ବର୍ତ୍ତମାନ ଆମର କରୋନା ସମୟ, ତେଣୁ ସରକାର ସ୍କୁଲ ବନ୍ଦ କରିଦେଇଛନ୍ତି। ତମମାନେ ସ୍କୁଲକୁ ଆସିପାରୁନ, ତେଣୁ ଅନଲାଇନରେ ପାଠ ପଢ଼ା ବ୍ୟବସ୍ଥା କରିଛନ୍ତି। ତେଣୁ ଆମେ ଆଜି କିଛି ପଢ଼ିବା, ସାହିତ୍ୟ ବିଷୟରେ ପଢ଼ିବା। ତମେ ପ୍ରଥମେ ଶବ୍ଦ ବିଷୟରେ, ଆଜି ଆମର ବିଷୟବସ୍ତୁ ହେଲା ଶବ୍ଦ। ଶବ୍ଦ ବିଷୟରେ ଆମେ କିଛି ଜାଣିବା। ହେଲେ ଶବ୍ଦ କାହାକୁ କହନ୍ତି ଦେଖି କହିଲ? ଜାଣିଛ? ଆଚ୍ଛା ଦେଖ, ମୁଁ ଏଠି ଦିଟା ଧାଡ଼ି ଲେଖିଛି। ପ୍ରଥମ ଧାଡ଼ିରେ ଟ ଅ ଲେଖିଛି, ଦୁଇଟି ବର୍ଣ୍ଣ ଅଛି। ଦ୍ୱିତୀୟ ଧାଡ଼ିରେ ପ ଠ ଅଛି। ତୃତୀୟ ଧାଡ଼ିରେ ର ଅ ଡ, ତିନୋଟି ବର୍ଣ୍ଣବାଲା ଶବ୍ଦ ଲେଖିଛି। ଦ୍ୱିତୀୟ ଧାଡ଼ିରେ ଅ ଲେଖିଛି, ପ ଖ। ପିଲେ ଦେଖି କହିଲ, ପ୍ରଥମ ଧାଡ଼ିରେ ଯୋଡ଼ିଏ ବର୍ଣ୍ଣବାଲା ଯୋଉ ଅକ୍ଷର ଲେଖା ହେଇଛି ତାକୁ ଶବ୍ଦ କୁହାଯାଏ କି? ପ ଠ, ତାକୁ ଶବ୍ଦ କୁହାଯାଏ କି? ର ହ ଡ, ତାକୁ ଶବ୍ଦ କୁହାଯାଏ କି? ନା। କାହିଁକି କୁହାଯାଏନି? ଦ୍ୱିତୀୟ ଧାଡ଼ିରେ ଅ ଲେଖିଛି, ଗୋଟିଏ ବର୍ଣ୍ଣ ଲେଖିଛି, ତାକୁ ଶବ୍ଦ କୁହାଯାଏ। ପ ଗୋଟିଏ ବର୍ଣ୍ଣ ଲେଖିଛି, ତାକୁ ଶବ୍ଦ କୁହାଯାଏ। ଖ ଗୋଟିଏ ବର୍ଣ୍ଣ ଲେଖିଛି, ତାକୁ ଶବ୍ଦ କୁହାଯାଏ। ଅର ଅର୍ଥ ହେଲା ବିଷ୍ଣୁ, ପର ଅର୍ଥ ହେଲା ମସ୍ତକ ବା ଜଳ, ଖର ଅର୍ଥ ହେଲା ଆକାଶ। ତମେ ଜାଣିପାରୁଥିବ, ଦ୍ୱିତୀୟ ଧାଡ଼ିଟାରେ ଶବ୍ଦ କୁହାଗଲା, ପ୍ରଥମ ଧାଡ଼ିର ବର୍ଣ୍ଣ ଗୁଡ଼ିକୁ ଶବ୍ଦ କୁହାଗଲା ନାହିଁ। କାହିଁକି ଶବ୍ଦ କୁହାଗଲା ନାହିଁ ଜାଣିପାରିଲ? କିଛି ବୁଝିପାରିଲ? ପ୍ରଥମ ଧାଡ଼ିରେ ଥିବା ଅକ୍ଷର ଗୁଡ଼ିକ ଯଦିଓ ଯୋଡ଼େ ବର୍ଣ୍ଣ ହେଇଛି, ତାର କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁନାହିଁ। ଦ୍ୱିତୀୟ ଧାଡ଼ିରେ ଥିବା ଗୋଟିଏ ବର୍ଣ୍ଣ ହେଲେ ବି ତାର ଅର୍ଥ ପ୍ରକାଶ କରୁଅଛି। ଅର ଅର୍ଥ ବିଷ୍ଣୁ, ପର ଅର୍ଥ ମସ୍ତକ ବା ଜଳ, ଖର ଅର୍ଥ ଆକାଶ। ଟ ଅର କୌଣସି ଅର୍ଥ ନାହିଁ, ପ ଠର କୌଣସି ଅର୍ଥ ନାହିଁ, ର ହ ଡର କୌଣସି ଅର୍ଥ ନାହିଁ। ଯେହେତୁ ପ୍ରଥମ ଧାଡ଼ିର ଅକ୍ଷର ଗୁଡ଼ିକ, ବର୍ଣ୍ଣ ଗୁଡ଼ିକର ଅର୍ଥ ନାହିଁ, ତେଣୁ ଆମେ ତାକୁ ଶବ୍ଦ କରିବା ନାହିଁ। ଏଇଥିରୁ କ'ଣ ବୁଝିଲ ପିଲାମାନେ? ଏକ ବର୍ଣ୍ଣ ବା ଏକରୁ ଏକାଧିକ ବର୍ଣ୍ଣ ମିଶି ଯଦି ଅର୍ଥ ପ୍ରକାଶ କରୁଥାନ୍ତି, ଆମେ ତାକୁ ଶବ୍ଦ ବୋଲି କହିବା। ଜାଣିପାରିଲ? ଆଚ୍ଛା, ତମକୁ ମୁଁ ଗୋଟିଏ କାର୍ଯ୍ୟପତ୍ରିକା ଦେବି। ତମେ ମାନେ ଏଇ ଯୋଉ ଶବ୍ଦ ଗୁଡ଼ିକ, ଅକ୍ଷର ଗୁଡ଼ିକ ଦେଇଛି, ଏଇଠି ଗୋଟିଏ ଟେବୁଲ କରିଦେଇଛି, ଘରର ଭିତରେ କେତେ ଗୁଡ଼ିଏ ଅକ୍ଷର ଦେଇଛି, ତମେ ନିଜେ ନିଜେ ତିଆରି କରିବ, ଶବ୍ଦ ତିଆରି କରିବ ଆଉ ଏଇ ସବୁ ଅକ୍ଷରର ସମଷ୍ଟିରେ ଶବ୍ଦ କରିବ। ଯିଏ ଯୋଉ ଶବ୍ଦ ଶିଖିଛ, ଜାଣିଛ, ତିଆରି କରିକି ସବୁ ପଠେଇବ। କାର୍ଯ୍ୟପତ୍ରିକା ପୂରଣ କରିକି ସବୁ ପଠେଇବ। ପିଲାମାନେ, ତେବେ ଜାଣିପାରିଲ ଏଥର ଶବ୍ଦ କାହାକୁ କହନ୍ତି?